ଅନାବନା ଘାସ ପରି ଦିଶୁଛି, ହେଲେ ତାର ଉପକାରିତା ଏବଂ ମୂଲ୍ୟ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହାଦ୍ୱାରା ଏମିତି ତେଲ ବାହାର କରାଯାଉଛି ଯେଉଁ ଔଷଧ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧମୟ ଉତ୍ପାଦ ହେଉଛି, ତାହା ସବୁଠାରେ ତାର ଚାହିଦା ରହିଛି। ବଡ଼ କଥା ହେଉଛି ଏହି ମୂଲ୍ୟବାନ ଘାସ ଚାଷ ଏବେ ଆମ ରାଜ୍ୟ ବୌଦ୍ଧରେ ବି ଆରମ୍ଭ ହୋଇଗଲାଣି। ଏହାର ନାଁ ପାମାରୋସା ଏବଂ ଲେମନ୍ ଗ୍ରାସ। କାହିଁକି ଏହା ଏତେ ମୂଲ୍ୟବାନ, ନା କିଭଳି ଏହାକୁ ପ୍ରସ୍ତୁତ କରାଯାଏ, ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟରେ। ଭଲ କରି ଦେଖନ୍ତୁ ଏହି ଘାସକୁ, ସାଧାରଣ ଅନାବନା ଘାସ ପରି ଦେଖାଯାଉଛି, ହେଲେ ଏହା ଯେତିକି ଉପାଦେୟ ସେତିକି ମୂଲ୍ୟବାନ, ଯାହାର ନାଁ ହେଲା ପାମାରୋସା ଓ ଲେମନ୍ ଗ୍ରାସ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତରେ ପ୍ରଥମ ଥର ପାଇଁ ହେଉଛି ପାମାରୋସା ଓ ଲେମନ୍ ଗ୍ରାସ ଚାଷ। ଲେମନ୍ ଗ୍ରାସ ହେଉଛି ଏକ ଔଷଧୀୟ ବୃକ୍ଷ, ଏଥିରୁ ଏମିତି ତେଲ ବାହାରିଥାଏ ଯାହାକୁ ବିଭିନ୍ନ ରୋଗର ନିରାକରଣ ପାଇଁ ବ୍ୟବହାର କରାଯାଏ। ଏପରି ପାମାରୋସା ଘାସକୁ ଅତର ସାବୁନରେ ସୁଗନ୍ଧ ପାଇଁ ବ୍ୟବହାର କରାଯାଏ। ଷ୍ଟିମ୍ ଡିଷ୍ଟିଲେସନ ପ୍ରକ୍ରିୟା ଦ୍ୱାରା ଏହି ଘାସରୁ ତେଲ ବାହାରିଥାଏ। ଆମର ଏଥିରେ ପାଣି ରହୁଛି, ପାଣି ରହୁଛି, ତାପରେ ଗରମ ହେଲା ପରେ ବାଫର ଭିତରକୁ ଗ୍ୟାସଟା ଯାଉଛି, ବାଫରକ ଉଠିକିରି ଏ ଭିତରକୁ ଯାଉଛି। ଏ ଭିତରକୁ ଗଲା ପରେ ଉପରେ ଗୋଟେ ପାଇପ୍ ଲାଗିଛି ନା, ସେ ପାଇପ୍ରୁ ବି ମଝିକୁ ଆସୁଛି, ଏଇ ମଝି ଟାଙ୍କିକୁ, ଏହାକୁ କଣ୍ଟେଜର କୁହାଯାଉଛି। ଏ କଣ୍ଟେଜର ଦେଇକିରି ତେଲଟା ଏଇ ଟାଙ୍କିକୁ ଆସୁଛି, ଘାସ କାଟିକି ଅଣା ହେଉଛି, ଆଉ ତାପରେ ଏଥିରେ ପକା ହେଉଛି, ଆଉ ଦୁଇ ତିନିଥର ସିଟି ମାରିଲେ ତାକୁ ସେ କଣ୍ଟେଜର ପାଣିକୁ ଅଫ୍ କରାହେଉଛି, ତାପରେ ଏପଟୁ ତ ଗ୍ୟାସ ଆସିକି ତେଳ ଆସୁଛି। ଦୁଇ ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ବହୁମୂଲ୍ୟ ଘାସର ବର୍ତ୍ତମାନ ଓଡ଼ିଶାରେ ଚାହିଦା ନାହିଁ, ତେବେ ଏହା ହାଇଦ୍ରାବାଦ, ଦିଲ୍ଲୀ ଓ ମୁମ୍ବାଇ ଭଳି ସହରକୁ ପଠାଯାଉଛି। ଏକ ଏକର ଜମିରେ ଚାଷ ହେଉଥିବା ଲେମନ୍ ଗ୍ରାସରୁ 90 ଲିଟର ତେଲ ପ୍ରସ୍ତୁତ ହୋଇଥାଏ। ସେହିପରି ଏକ ଏକର ପାମରୋସା ଚାଷରୁ 50 ଲିଟର ତେଲ ବାହାରିଥାଏ। ବର୍ତ୍ତମାନ ଏହି ଚାଷ ପ୍ରତି ସ୍ଥାନୀୟ ଲୋକଙ୍କର ବିଶେଷ ଆଗ୍ରହ ଦେଖିବାକୁ ମିଳୁନି, ତେବେ ବ୍ରହ୍ମପୁରରୁ ଆସି ଭଲ 2 ପଇସା ରୋଜଗାର କରୁଛନ୍ତି ଚାଷୀ। ଓଡ଼ିଶାରେ ଏହା ସହିତ ଜଡ଼ିତ ଶିଳ୍ପ ସଂସ୍ଥା ଆସିଲେ ଆଗକୁ ଏଥିପ୍ରତି ଆଗ୍ରହ ବଢ଼ିବ ବୋଲି ଆଶା କରାଯାଉଛି। ୟେ ପହିଲେ ବି ଆମକୁ ଟ୍ରାଏଲ କିଏ ଥେ କହାଁ ପେ କୋରାପୁଟ ଡିଷ୍ଟ୍ରିକ୍ଟ ମାଲମଣ୍ଡା ମେ ୱହାଁ ପେ ସକ୍ସେସ ହୁଆ ତ ୟହାଁ ପେ ପହିଲେ ବାର ଲାଏ ଥୋଡ଼ା ସକ୍ସେସ ଚାଲ ରହା ଇସେ। ଏଣ୍ଡ ଇସକା ଲେମନ୍ ଗ୍ରାସ କା କେକେ ୟେ ଏସେନ୍ସିଆଲ ଅଏଲ ହେ, ପିପଲ ଜୋ ବି ୟୁଜ କରତେ ୟହାଁ ପେ। ୟେ ହମଲୋଗ ତ ହାଇଦ୍ରାବାଦ ମେ ସେଲ କର ଲେତେ, ୟହାଁ ପେ ତ କୋଇ ବୟର୍ସ ନହିଁ ହେ। ଅଭି ଲେମନ୍ ଗ୍ରାସ ଘାସ ବି ହମଲୋଗ କା କୋଇ କୋଇ ଚାଏ ମେ ବି ୟୁଜ କରତେ ହେଁ। ୟେ ହେଲ୍ଥ କେ ଲିଏ ମତଲବ ଡାଇଜେସନ କେ ଲିଏ ବହୁତ ଅଚ୍ଛା ୟୁଜ ହୋତେ ହେଁ। ଲେମନ୍ ଗ୍ରାସ ଦୁଇଟା ଯାକ ତାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଅଛି, ତ ଆମର ଇଣ୍ଡଷ୍ଟ୍ରିଆଲ ଏଠି ନାହିଁ, ସେମାନେ ଯେମିତି ବାହାରେ ବିକୁଛନ୍ତି ସେଥିରେ ପ୍ରାୟ ବହୁତ କଷ୍ଟଲି, ସେଥିପାଇଁ ଚାଷୀମାନେ ଦେଖିନଥିଲେ। ଏଠି ବର୍ତ୍ତମାନ ଆମେ ଯେଉଁ ଚାଷ ହେଇଛି ମନୁପାଲି ଜିବିରେ, ସେ ଦେଖିକିରି ବର୍ତ୍ତମାନ ଚାଷୀମାନେ ଆଗ୍ରହ ପ୍ରକାଶ କରନ୍ତି କରିବା ପାଇଁ, ଆର ବର୍ଷ ଏଇଟା ଆଉ ଅଧିକ ହେବ। କୃଷି ଉପରେ ନିର୍ଭରଶୀଳ ଆମ ରାଜ୍ୟରେ ପାମାରୋସା ଓ ଲେମନ୍ ଗ୍ରାସ ସମ୍ପର୍କରେ ଅଧିକ ସଚେତନ କରାଗଲେ ହୁଏତ ଚାଷୀ ଅଧିକ ଲାଭବାନ ହୋଇପାରନ୍ତେ। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।